ଆଜି ଶୁଣିବା ବିଶିଷ୍ଟ କଥାକାର ପଦ୍ମଜ ପାଳଙ୍କର ଗଳ୍ପ ସାପ ଓ ଦଉଡ଼ି। ହଟ୍ଲାଇନ୍ରେ ଯେଉଁ ଉଦ୍ବେଗ ଭରା ସ୍ୱରଟି ଥିଲା ତା ଥିଲା ମୋ ସାନ ଭଉଣୀ ସଞ୍ଚିତାର। ବିଚଳିତ ସ୍ୱରରେ ସେ କହିଲା, ଭାଇ ଯେମିତି ହେଲେ ତୁମେ ସମୟ କରି ଦିନେ ଦୁଇ ଦିନ ଭିତରେ ଗୋଟାଏ ଦିନ ପଛେ ହେଉ ଏଠିକି ଆସ, ଆମେ ବଡ଼ ବିପଦରେ ପଡ଼ିଯାଇଛୁ, ମୋର ଆଣ ନିଶ୍ଚୟ ଆସିବ। ଶେଷବେଳକୁ ସ୍ୱର ତାର କାନ୍ଦ କାନ୍ଦ ଶୁଭୁଥିଲା। ମୁଁ ଫୋନ୍ ରଖିଦେଲି। ମୋ ସାନ ଭଉଣୀ କାନ୍ଦିବ କ'ଣ, କାହିଁକି କାନ୍ଦିବ? ଅବଶ୍ୟ ମୁଁ ପଚାରିପାରିଲି ନାହିଁ କଥା କ'ଣ, କି ବିପଦ କଥା କହୁଛୁ, କେବଳ ପ୍ରତିଶ୍ରୁତି ଦେଲି। ତୁ ବ୍ୟସ୍ତ ହନା, ମୁଁ ଯାଇ ପହଞ୍ଚୁଛି। କ୍ୱାର୍ଟରରୁ ଲ୍ୟାଣ୍ଡଲାଇନ୍ରୁ ଫୋନ୍ କରିଛି, ଘରେ କେହି ନଥିବା ଭଳି ମନେ ହେଉଛି। ପିଲା ଦୁଇଟି ତ ନଥିବେ ନିଶ୍ଚୟ, ସ୍କୁଲକୁ ଯାଇଥିବେ, ଥିଲେ ଘର କମ୍ପୁଥାନ୍ତା, ମୋ ସହ କଥା ହେବାକୁ ମା ଠାରୁ ଫୋନ୍ ଛଡ଼ାଉଥାନ୍ତେ, କଥା କୁହାଇ ଦେଉନଥାନ୍ତେ। ଆଉ ଅଜୟ ବାବୁଙ୍କର ତ ସିଫ୍ଟ ଡ୍ୟୁଟି ସମୟ ଇଏ, ସେ ବି ନଥିବେ, ଅର୍ଥାତ୍ କ୍ୱାର୍ଟରରେ ଏକା ଥିବ ସଞ୍ଚିତା। ତା ସ୍ୱରରେ ଅସହାୟତା ଭରି ରହିଥିଲା। କାହିଁକି, କ'ଣ ହୋଇଛି ତାର? ଟିକିଏ ଭରସା ପାଇଁ, ଆଶ୍ୱାସନା ପାଇଁ ଅନୁନୟ ଫୁଟି ଉଠୁଥିଲା ସେ ସ୍ୱରରେ। ମୋତେ ତ ଲାଗିଲା ଆକାଶରେ ଡେଣା ହଲେଇ ଉଡ଼ି ବୁଲୁଥିବା ପକ୍ଷୀଟିଏ ଯେପରି ହଠାତ୍ ଗୁଳିବିଦ୍ଧ କରାଯାଇଛି, ତାରି ବିକଳ ସ୍ୱର ସେ। ସଞ୍ଚିତାର ସେଭଳି ସ୍ୱର କାହିଁ ଶୁଭିଲା? ମୁଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଲି, ଭାବିବାକୁ ଲାଗିଲି କି ପ୍ରକାର ବିପଦ ହୋଇପାରେ ସଞ୍ଚିତାର। ପରିବାରରୁ ନା ତ, ପରିବାରର ତ ଏମିତି କେହି ନାହାନ୍ତି, ଶଯ୍ୟାଶାୟୀ ଶାଶୁ ବୁଢ଼ୀ, ଜିଇଁବା ମରିବାର ଦୋଛକିରେ। ତାଙ୍କ ପାଇଁ ଗୋଟେ ନର୍ସ ରହିଛି ଆଉ ଦୁଇଟି ପିଲା, ଝିଲ୍ଲୀ 11 ଆଉ ସୌମ୍ୟ 9 ବର୍ଷର, ଝିଅ ଆଉ ପୁଅ, ତାଙ୍କୁ ନେଇ ଯାହା ଜଞ୍ଜାଳ। ସମସ୍ୟା କ'ଣ? ଆଉ ଅଜୟ ବାବୁ ବଡ଼ ଅନୁଗତ ସ୍ୱାମୀ, ପୂର୍ଣ୍ଣ ଗୃହକୈନ୍ଦ୍ରିକ ଏକମୁଖୀ ଜୀବନ, ସଞ୍ଚିତାର ଖାସ୍ ମାହାଲ ସେ। ଏଇଠି ବସ୍ ବସିଲି, ଏଇଠି ଉଠ ଉଠିଲି, ଏମିତି ସେ ଖାଲି ଖାଲି ଯାହା ଦୁର୍ଗାପୂଜା ମଣ୍ଡପରେ ଭଜନ ବୋଲନ୍ତି ଆଉ ବୋଲିବେ, ଏହା ହିଁ ତାଙ୍କର ସର୍ବକାଳୀନ ଇଚ୍ଛା ଓ ସଉକ, ତା ବି ପୂରଣ ହୁଏ ବଡ଼ ଅକ୍ଲେଶରେ। ତାଙ୍କ ତରଫରୁ ବିପଦ କ'ଣ? କିଛି ଯଦି ସମସ୍ୟା ତେବେ ନିଜ ତରଫରୁ। ସଞ୍ଚିତାକୁ 37 ବର୍ଷ, ଦୁଇଟି ସନ୍ତାନର ମା ହେଲେ ବି ବଡ଼ ରୋମାଣ୍ଟିକ ଚେତନାର ଝିଅ, ହସ୍ଖୁସ୍ ମୌଜି, ସୁନ୍ଦରୀ ସ୍ୱାସ୍ଥ୍ୟବତୀ, ବିବାହ ପୂର୍ବରୁ ବିଭିନ୍ନ କାରୁକାର୍ଯ୍ୟର ରେକର୍ଡ଼ ରଖିଛି, ବହୁତ ହଇରାଣ କରିଛି। ସେତେବେଳେ ଯାହା ସମସ୍ୟା ହୋଇଥିବ ବୋଧହୁଏ ତାକୁ ନେଇ, ମୋତେ କାହିଁ ସେମିତି ଲାଗୁଛି। 37 ବର୍ଷର ଭରପୁର ଜୀବନ, ତାର ନିଶ୍ଚଳ ସ୍ଥିରତା ଭିତରେ ସବୁକିଛି ପାଇଥିବାର ମଧ୍ୟମ ବର୍ଗୀୟ ଆତ୍ମସନ୍ତୋଷ, ଗୋଟାଏ ଅଜବ ଶୂନ୍ୟତାବୋଧ ସୃଷ୍ଟି ହୋଇନାହିଁ ତ? ଜୀବନର ନୂଆ ଅର୍ଥ ଆବିଷ୍କାରର ଆନ୍ୱେଷୀ ହୋଇପଡ଼ିନାହିଁ ତ ସଞ୍ଚିତା? କେହି ଜଣେ ତୃତୀୟ ପୁରୁଷ ଠିଆ ହୋଇଯାଇନାହିଁ ତ ତା ଜୀବନର ବଳୟରେ? ସୃଷ୍ଟି ହୋଇଯାଇନାହିଁ ତ ଏକ ନୂଆ ସମ୍ପର୍କର ଝଡ଼? ମାଇ ଗୁଡ଼ନେସ୍, ମୁଁ ଏ କ୍ଷେତ୍ରରେ କରିବି କ'ଣ? କହିବି କି, ସଞ୍ଚିତା ତୁ ଯେମିତି ବଞ୍ଚିବାକୁ ଚାହୁଁଛୁ ବଞ୍ଚ, ପିଲାଦିନରୁ ବହୁତ ନିୟନ୍ତ୍ରଣ ତତେ କରାଯାଇଛି, ତୋର ପଲ୍ଲବିତ ଶିଖରକୁ ଛିଣ୍ଡାଇ ଦିଆଯାଇଛି, ତୁ କ୍ରୋଧରେ ଦଂଶନ କରିବାକୁ ଫଣା ଟେକିଛୁ, ଆମେ ମନ୍ତ୍ର ବୋଲି ଭାଲିଆ ଭାଲିଆ ମାରିପାରିବୁ ନାହିଁ, ଗଦ ଅଛି ଶୁଣ୍ଢେଇ ଦେବି କହି ତତେ ଆୟତ୍ତ କରିଛୁ, ତୁ ଆମ ଇଚ୍ଛାରେ ବଞ୍ଚିଲୁ, ସୁନା ଝିଅଟିଏ ହୋଇ ଭୁଲିଗଲୁ ତୋର ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ଭୁଲିଗଲୁ ଏତେ। ଏବେ ଯଦି ସମୟ ତୋର କଟା ଯାଇଥିବା ମୂଳରୁ ପୁଣି ଖଣ୍ଡେ ନୂଆ କୁଆଁ ବାହାର କରିଛି, ତେବେ ପଛେଇ ଯାନା କି ଡରି ଯାନା, ମଣିଷ ଭୟରେ ବଞ୍ଚିବ କ'ଣ? ଭୟ ତ ଗୋଟାଏ ମୃତ୍ୟୁ। ହେଲେ ମୁଁ ଏକଥା କହିପାରିବି କି ସଞ୍ଚିତାକୁ? ମୁଁ ଚିନ୍ତିତ ହୋଇପଡ଼ିଲି। ସୂର୍ଯ୍ୟାସ୍ତ ବେଳର ସନ୍ଧ୍ୟା, ଟିକିଏ ଦୂରରେ ପିଲାମାନେ ଖେଳୁଛନ୍ତି, ମୁଁ ପହଞ୍ଚି ଯାଇଥାଏ ସଞ୍ଚିତାର କ୍ୱାର୍ଟର ସାମ୍ନାରେ, ଫାର୍ଷ୍ଟ ଫ୍ଲୋରରେ ସେମାନେ ରୁହନ୍ତି, ମୁଁ ଧୀରେ ଧୀରେ ପାହାଚ ଚଢ଼ିଲି, ଖୁବ୍ ଧୀରେ କଲିଂ ବେଲ୍ ଟିପି ଅପେକ୍ଷା କଲି ଉତ୍କଣ୍ଠାରେ। କବାଟଟି ଖୋଲିଗଲା, ମୁହଁଟିଏ ବାହାରି ପଡ଼ିଲା କଇଁଚର ମୁହଁ ବଳି, କିଏ ଭାଇ? ଶୁଭିଲା ସ୍ୱରଟିଏ, ସଞ୍ଚିତା ଖୁସିରେ ଫାଟି ପଡ଼ିଲା, ଝଟକି ଆସି ଛାତିରେ ମୋର ଆଉଜି ପଡ଼ି କହିଲା, ତୁମକୁ ମୁଁ ଅପେକ୍ଷା କରୁଥିଲି ଭାଇ, ମୋତେ କେମିତି ଲାଗିଥିଲା ତୁମେ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚିଯିବ, ସେଇଥିପାଇଁ ବଡ଼ ଉଦ୍ବେଗରେ ଥିଲି। ସଞ୍ଚିତା ନଈ ପଡ଼ି ପାଦ ଛୁଇଁ ଉଠିଲା ବେଳକୁ ଆଖିରେ ତାର ଲୁହ ଭରିଯାଇଥିଲା। ଉଦ୍ବେଗରେ ଥିଲୁ ହେଲେ କାହିଁକି? ମୁଁ ତୀକ୍ଷ୍ଣ ଭାବରେ ଚାହିଁଲି ସଞ୍ଚିତାକୁ, ମୋତେ ଲାଗିଲା ଭୟ ଓ ଆଶଙ୍କାରେ ଯେମିତି ଛଟପଟ ହେଉଥିଲା ସେ। ଆଶ୍ୱସ୍ତ କରିବାକୁ ପଚାରିଲି, କ'ଣ ହେଇଛି ଆଗ କହ ତ, ତମେ ଆଗ ଚା ପିଅ, ମୁଁ ସବୁ କଥା କହୁଛି। ସଞ୍ଚିତାର ସ୍ୱରରେ ଦୁଃଖ ଆଉ କର୍ତ୍ତବ୍ୟର
ଚାପ ତାକୁ ଆକ୍ତାମାକ୍ତ କରି ପକାଉଥିଲା। ସେ ଅତ୍ୟନ୍ତ ବିବ୍ରତ ହୋଇପଡ଼ୁଥିଲା ଓ ବାରମ୍ବାର ଝରକା ଦେଇ ବାହାରକୁ ଚାହୁଁଥିଲା, ଯେପରି କିଛି ଗୋଟାଏ ଘଟୁଛି ବା ଘଟିବାକୁ ଯାଉଛି। ସେହି ଆଶଙ୍କା ପ୍ରଚଣ୍ଡ ଅସ୍ଥିରତା ହୋଇ ତାକୁ ଚହଲେଇ ଦେଉଛି। ଅଛି ସେ ଭୟଙ୍କର ଉଦ୍ବେଗ ଭିତରେ। ତଥାପି ମୁଁ ଜାଣେ ମୋତେ କପେ ଚା ନଦେବା ଯାଏ ସଞ୍ଚିତା ସ୍ଥିର ହୋଇପାରିବ ନାହିଁ। ମୁଁ ତାକୁ ସେ ସମୟ ତକ ଦେଇ ଝରକା ପାଖକୁ ଉଠିଗଲି, ବାହାରକୁ ସତର୍କରେ ଚାହିଁଲି। ହଠାତ୍ ସେ ମୋ ଆଡ଼କୁ ଝପଟି ଆସିଲା, କହିଲା, ଏଇ ଦେଖ ଭାଇ, ସେଇ ଲୋକଟା ହିଁ ଆମ ଦୁଃଖ ଆଉ ଭୟ ଆତଙ୍କର କାରଣ। ମୁଁ କିଛି ବୁଝିପାରିଲି ନାହିଁ। ସଞ୍ଚିତାର ସ୍ୱର ବି ଶୁଭୁଥିଲା ଅଜଣା ଅପରିଚିତ, ଭୟାଚ୍ଛନ୍ନ ଆଖି ଦୁଇଟି ଦିଶୁଥିଲା ଆଶଙ୍କାରେ ଜର୍ଜରିତ। ମୁଁ ଆଖି ଲମ୍ବେଇ ଚାହିଁଲି, ଶୁଖିଲା ମଲା ଗଛଟି ତଳେ ଠିଆ ହୋଇଛି ଏକୁଟିଆ ଲୋକଟିଏ, ଦୁର୍ବଳ ଓ ଡେଙ୍ଗା ଦେହରେ, ଆବଶ୍ୟକତା ଠାରୁ ଅଧିକ ପୁରୁଣା ପୁରା ପ୍ୟାଣ୍ଟଟିଏ ଆଉ ହାଫ୍ ସାର୍ଟ, କାନ୍ଧରେ ଖଣ୍ଡେ ମେଦିନୀପୁରିଆ ଗାମୁଛା, ମୁଣ୍ଡରେ ଗୋଟାଏ ଟୋପି, ଟିକିଏ ଦୂରକୁ ଥୁଆ ହୋଇଛି ଲୋକଟା ସହ ମ୍ୟାଚ୍ କଲା ଭଳି ଗୋଟେ ପୁରୁଣା ଲୁନା। ଏଇ ଲୋକଟା କ'ଣ ହୋଇପାରେ, କାହା ପାଇଁ ଆତଙ୍କ, ମୋତେ ବିଶ୍ୱାସ ଲାଗୁନଥାଏ। ଏଇ କ'ଣ ସହିପାରିବ ଭୂଷଣର ଭୁସି, ଇଏ ତ ଫୁଙ୍କିଦେଲେ ଉଡ଼ିଯିବ, ମୁଁ ଭାବୁଥିଲି। ଭାଇ, ତମ ପାଇଁ ଦହିବରା ରଖିଥିଲି, ତମେ ଭଲ ପାଅ ବୋଲି ଆଣୁଛି, ସଞ୍ଚିତା ଆଗ୍ରହରେ ପ୍ରଶ୍ନ କଲା। ନା ନା, କେବଳ ଚା ଦେ ମୋତେ, ମୁଁ ସହଜ ସ୍ୱରରେ ବାରଣ କଲି। ମାତ୍ର ଶୁଣିଲା ନାହିଁ ସେ ମୋ ଅନୁରୋଧ, ଅଧିକାରର ଚାପରେ କହିଲା, ଦୁଇଟା ଦଉଛି। ସଞ୍ଚିତାର ସ୍ୱରର ଶ୍ରଦ୍ଧା ଓ ଅନୁନୟକୁ ଏଡ଼େଇ ପାରିଲି ନାହିଁ, ସ୍ୱୀକୃତି ଜଣାଇଲି, ହଉ ଆଣେ। ଦହିବରା ଖାଇଦେଇ ଚା ପିଉ ପିଉ ପଚାରିଲି, କିଏ ସେ ଲୋକଟା? ସେ ରାମରୂପ ସିଂ, ପ୍ଲାଣ୍ଟରେ ଖଲାସି କାମ କରେ, ଝାଡ଼ଖଣ୍ଡର କେଉଁ ଅଜ୍ଞାତ ଅଞ୍ଚଳରେ ତାର ଘର, ଏଠି ପାଖରେ ଭଡ଼ା ଘରଟିଏ ନେଇ ରହୁଛି। ଛଅ ମାସ ତଳୁ ତା ସ୍ତ୍ରୀ 9-10 ବର୍ଷର ଝିଅକୁ ନେଇ ଆଉ ଜଣେ ଲୋକ ସାଙ୍ଗରେ କୁଆଡ଼େ ପଳାଇଲା, ଯେ ତାର ପତ୍ତା ମିଳୁନାହିଁ। ସଞ୍ଚିତାର କଥା ଶୁଣୁ ଶୁଣୁ ରାମରୂପ ପାଇଁ ମୋ ମନ ଭିତରେ ଗୋଟିଏ ଅହେତୁକ ସମ୍ବେଦନା ସୃଷ୍ଟି ହୋଇଗଲା। ମୁଁ ପଚାରିଲି, ଲୋକଟା ପୋଲିସରେ ଖବର ଦେଲା ନାହିଁ? ହଁ ଦେଇଥିଲା, ମାତ୍ର ପୋଲିସ ସବୁ ଶୁଣି ଲୋକଟାକୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଳଜ କରି ବାହାର କରିଦେଲା। ଦ୍ୱିତୀୟ ଥର ପାଇଁ ଥାନାକୁ ଆସିଲେ ହାଜତରେ ଠୁଙ୍କିଦେବ ବୋଲି ଧମକ ଦେଲା। ପରେ ଜଣାପଡ଼ିଲା ରାମରୂପ ଲୋକଟା ଖୁବ୍ ନିଷ୍ଠୁର ଏବଂ ବଦମାସ ବି, ତା ସ୍ତ୍ରୀକୁ ଜବରଦସ୍ତ ଧନ୍ଦାରେ ଲଗାଉଥିଲା ଓ ଝିଅଟା ଉପରେ ବି ଆଖି ରଖିଥିଲା। ଶୁଣୁ ଶୁଣୁ ମୋର ରକ୍ତ ଗରମ ହୋଇଗଲା। ମୁଁ ବ୍ୟସ୍ତ ହୋଇପଡ଼ି ପଚାରିଲି, ତତେ ହଇରାଣ ହରକତ କରୁଛି? ନା ନା, ମୋତେ ନୁହେଁ, ତମ ଭଣଜା ସୌମ୍ୟକୁ। ସୌମ୍ୟକୁ? ଅନୁଚ୍ଚାରିତ ରହିଗଲା ପ୍ରଶ୍ନଟା ମୋ ଭିତରେ। ନୀରବରେ ମୁଁ କେବଳ ଚାହିଁ ରହିଲି ସଞ୍ଚିତାକୁ। ସଞ୍ଚିତା ବଡ଼ ଅସହାୟ ଦିଶୁଥିଲା। ହଁ, ସୌମ୍ୟ ତ ଗୁଲଗୁଲିଆ ପିଲାଟାଏ, ତାକୁ କ'ଣ ଯୌନ ନିର୍ଯାତନା? ମୁଁ ବିଚଳିତ ହୋଇ ଠିଆ ହୋଇପଡ଼ିଲି। ଦିନେ ତ ଏଇଭଳି ହେଲା, ଖେଳିବାକୁ ଯାଇ ସୌମ୍ୟ ରାତି 8 ଯାଏଁ ଫେରିଲା ନାହିଁ। ଚାରିଆଡ଼େ ଖୋଜାଖୋଜି କରି ଆମେ ବିଚଳିତ ହୋଇପଡ଼ିଲୁ। ଖେଳ ସାଙ୍ଗମାନଙ୍କୁ ପଚାରିଲୁ, କୁଆଡ଼େ ଗଲା ସୌମ୍ୟ, କେହି କେମିତି ତମେ ଦେଖିଲ ନାହିଁ, ସମସ୍ତେ ତ ସାଙ୍ଗ ହୋଇ ଖେଳୁଥିଲ। କେହି କିଛି ଠିକ୍ କରି କହିପାରିଲେ ନାହିଁ। ତିୱାରୀ ବାବୁଙ୍କ ସାନ ଝିଅ ଲିପି କହିଲା, ରାମରୂପ ଲୁନାରେ ବସେଇ ସୌମ୍ୟକୁ ନେଇଯାଇଛି। ଏକଥା ଶୁଣିବା କ୍ଷଣି ଇଏ ତ ମୁଣ୍ଡରେ ହାତ ଦେଇ ରାସ୍ତାରେ ବସି ପଡ଼ିଲେ। ମୋତେ ତ ଉଜୁଡ଼ି ଗଲା ଭଳି ଲାଗୁଥାଏ, କ'ଣ କରିବୁ ବୁଦ୍ଧି ଦିଶୁନଥାଏ। ଶେଷରେ ଥାନାକୁ ଯିବାକୁ ପ୍ରସ୍ତୁତ ହେଉଛୁ। ସନ୍ଧ୍ୟା 8:30 ହୋଇଥାଏ। ଏତିକି ବେଳେ ରାମରୂପ ସିଂ ତା ଲୁନାରେ ସୌମ୍ୟକୁ ନେଇ ଆସି ପହଞ୍ଚିଲା। ତମ ଜ୍ୱାଇଁ ତ ସୌମ୍ୟକୁ ଲୁନାରୁ ଘୋଷାଣି ଆଣି ବାଡ଼େଇବା ଆରମ୍ଭ କରିଦେଲେ, ଗର୍ଜୁଥାନ୍ତି ସେ, କୁଆଡ଼େ ଯାଇଥିଲୁ, କାହାକୁ କହି ଯାଉଥିଲୁ? ଇଏ ତ ଏମିତିକା ଲୋକ, ଖୁବ୍ ଶାନ୍ତ, ହେଲେ ରାଗିଗଲେ କାହାର ନୁହନ୍ତି। ପିଲାଟି ଉପରେ ଝାମ୍ପି ପଡ଼ିଥାନ୍ତି ଯେ ସେ ଭୟରେ ଆଉଟୁପାଉଟୁ ହେଉଥାଏ। ମୁଁ ତାଙ୍କଠାରୁ ସୌମ୍ୟକୁ ଛଡ଼ାଇ ଆଣିଲି। ମୋ ଦେହରେ ନେପଟେଇ ଯାଇ ସୌମ୍ୟ କାନ୍ଦୁଥାଏ। ରାମରୂପ ସେଇଠି ଠିଆ ହୋଇଥିଲା। ସୌମ୍ୟ ଅନୁଭବ କରୁଥିବା ଯନ୍ତ୍ରଣା, କଷ୍ଟର ତୀବ୍ରତା ତା ମୁହଁରେ ଯେମିତି ଜଡ଼ସଡ଼ ହୋଇ ଫୁଟି ଉଠୁଥାଏ। ନୀରବରେ ଯେପରି ସେ କଷ୍ଟକୁ ଆଉ ଦୁଃଖକୁ ସହିଯାଉଥାଏ, ତା ମୁହଁକୁ ଚାହିଁଲେ ବୁଝିହେଉଥିଲା ଗ୍ଲାନି କି ଦୋଷୀ ଭାବର ଚିହ୍ନବର୍ଣ୍ଣ ବି ନାହିଁ ତା ମୁହଁରେ, ବରଂ ତାଡ଼ନା ଦେବାର ପିତୃତ୍ୱ ସୁଲଭ ଗାରିମାମୟ ଭାବଟିଏ ଉକୁଟି ଉଠୁଛି, ଯେମିତି ଦିଶୁଥିଲା ତମ ଜ୍ୱାଇଁଙ୍କ ମୁହଁ। ରାଗ, କ୍ରୋଧ, ଶ୍ରଦ୍ଧା, ମମତା, ଦୁଃଖର ଫେଣ୍ଟା ଫେଣ୍ଟି ରଙ୍ଗ, ମୋତେ ବିଚିତ୍ର ଲାଗୁଥିଲା ଏ ଦୃଶ୍ୟ। ଶାନ୍ତ ପଡ଼ିନଥାନ୍ତି ତୁମ ଜ୍ୱାଇଁ, ହଠାତ୍ ସେ ଚିହିଁକିଗଲେ ରାମରୂପ ପାଖକୁ। ଚିତ୍କାର କରି ପଚାରିଲେ, ତମର ଏତେ ସାହସ ହେଲା କିପରି ସୌମ୍ୟକୁ ସାକ୍ଷୀ ବଜାରକୁ ପ୍ରଦର୍ଶନୀ ଦେଖାଇ ନେବାକୁ? କାହିଁ, ମୁଁ କ'ଣ ଭୁଲ କଲି କି? ରାମରୂପ ସେହି ସ୍ୱରରେ ପ୍ରତ୍ୟୁତ୍ତର ଦେଲା, ତମକୁ ଏ ଅଧିକାର ଦେଲା କିଏ?
ଅଜୟ ଫାଟି ପଡ଼ିଲେ। ଅଧିକାର ମୋ ଝିଅ ସେ, ତାକୁ ନେଇ ମୋର କିଛି ଅଧିକାର ନାହିଁ, ଚଢ଼ା ଗଳାରେ ରାମରୂପ ପ୍ରଶ୍ନ କଲା। ଆପଣ ମୋତେ ଅଧିକାର ସମ୍ପର୍କରେ ପ୍ରଶ୍ନ କରିବ କି? ସୌମ୍ୟ ତୁମ ଝିଅ? ଅଜୟ ବାବୁ ଝୁଙ୍କି ପଡ଼ିଲେ ରାମରୂପ ଉପରକୁ। ହଁ ମୋ ଝିଅ, ମୋ ଝିଅ, ମୋ ଝିଅ ସେ। ଲୋକଟା ଏଥର ବିରକ୍ତ ହୋଇଗଲା। ଅଜୟ ବାବୁ କେଉଁ ଛାଡ଼ିବା ଲୋକ, ସେ ବି ରାଗିଗଲେ। ତମେ ଗୋଟେ ପାଗଳ, ଆଜିଠୁ ତମକୁ ସାବଧାନ କରିଦେଉଛି। ଆଉ ଥରେ ଯଦି ସୌମ୍ୟ ଆଡ଼କୁ ତମେ ଆଡ଼ ଆଖିରେ ଚାହିଁଛ କି ତାହା ସହ କିଛି ସମ୍ପର୍କ ରଖିଛ, ତେବେ ଦେଖିବ ତମ ଅବସ୍ଥା ମୁଁ କ'ଣ କରିବି। କ'ଣ କରିବ, ମୋତେ ମାରିଦେବ ଭାବୁଛ? ଏଇ ଧମକରେ ଡରିଯାଇ ମୁଁ ମୋ ଝିଅ ସହ ସମ୍ପର୍କ ତୁଟେଇଦେବି? ଆରେ ରାମରୂପ, ସୌମ୍ୟ ଝିଅ ନୁହେଁ, ପୁଅ, ମୋ ପୁଅ। ତୁମେ କ'ଣ ତୁମ ପୁଅ ଝିଅ ଭିତରେ ପାର୍ଥକ୍ୟ ବୁଝୁନ? ଅଜୟ ବାବୁ ଭାଙ୍ଗି ପଡ଼ିଲେ ବିରକ୍ତିରେ, ଦୁଃଖରେ। ସେ ଖୁବ୍ ଅସହାୟ। ଜୀବନରେ ଏଭଳି ଏକ ଅଦ୍ଭୁତ ଅବସ୍ଥାର ସେ ସାମ୍ନା କରିବେ ବୋଲି କେବେ ଭାବିନଥିଲେ। ରାମରୂପର ସ୍ୱର ବି ବଦଳିଗଲା। ସେ ସୌମ୍ୟ ପାଖକୁ ଚାଲି ଆସି ଚ୍ୟାଲେଞ୍ଜ କରିବା ସ୍ୱରରେ କହିଲା, ଡର ନା ମା, କହିଦେ ତୁ ମୋର ଝିଅ କି ନା, ମୋ ସାମ୍ନାରେ ତୋର କେହି କିଛି କରିପାରିବେ ନାହିଁ। ଆମେ ତଟସ୍ଥ ହୋଇଯାଇଥାଉ। କି ବିଚିତ୍ର କାଣ୍ଡ ଘଟୁଛି ଏଠି! ସୌମ୍ୟ ନୀରବରେ କାନ୍ଦୁଥାଏ, ତଳକୁ ମୁହଁ ପୋତି, ଯେପରି ବୁଝିପାରୁନଥାଏ କାହାର ପୁଅ ବା କାହାର ଝିଅ ସେ, କି କାହାର କ'ଣ। ମୋତେ ବଡ଼ ଅସହାୟ ଲାଗୁଥାଏ। ମୁଁ ବୁଝିପାରୁନଥାଏ ସୌମ୍ୟ ନୀରବ ରହୁଛି କାହିଁକି। ଆମର ପିତୃତ୍ୱ ମାତୃତ୍ୱରେ କ'ଣ ଏତେ ତ୍ରୁଟି ରହିଥାଏ ଯେ ସେ ଆମକୁ ସ୍ୱୀକୃତି ଦେବାକୁ କୁଣ୍ଠିତ ହେଉଛି। ମୁଁ ତାର କେଶ ଉପରେ ହାତ ବୁଲାଇ ଆକୁଳ ସ୍ୱରରେ ପଚାରିଲି, ବାପା, ଅନ୍ତତ ପାଇଁ ଥରକ କହିଦେ ତୁ ତାଙ୍କ ଝିଅ ନୁହେଁ, ଆମ ପୁଅ, କହିଦେ, ଚୁପ୍ ରହୁଛୁ କାହିଁକି, କହିଦେ। ରାମରୂପ ବି ସୌମ୍ୟକୁ ଚାହିଁ କହିଲା ଗଭୀର ଦୃଷ୍ଟିରେ। ଆମ ସମସ୍ତଙ୍କ ଆଖି ପଡ଼ିଥାଏ ସୌମ୍ୟ ଉପରେ, ମାତ୍ର ନିର୍ବୋଧ ସୌମ୍ୟ ଥାଏ ନୀରବ। ମନେ ହେଉଥାଏ ଯେପରି ସେ କିଛି ବୁଝିପାରୁନଥାଏ କି ତା ପାଖରେ କାହା ପାଇଁ କିଛି ଉତ୍ତର ନଥାଏ। ଆମେ ଝୁଲୁଥାଉ ମଝି ସ୍ୱର୍ଗରେ, ଆଜି ଆମର ସନ୍ତାନ ଆମକୁ ସ୍ୱୀକାର କରୁନାହିଁ। ସୁବ୍ବାରାଓ ଆମ ପଡ଼ିଶା ସବୁ ଦେଖୁଥିଲେ ଶୁଣୁଥିଲେ, ବିରକ୍ତିଭରା ସ୍ୱରରେ କହିଲେ, କାହିଁକି ପିଲାଟାକୁ ଏମିତି ଲଜ୍ଜିତ କରୁଛନ୍ତି, ତା ଉପରେ କ'ଣ ପ୍ରଭାବ ପଡ଼ୁଥିବ ବୁଝିପାରୁନାହାନ୍ତି। ମୋ ଛୋଟ କଥାରେ ମାନନ୍ତୁ, ସମୟକୁ ଘରକୁ ନେଇଯାଆନ୍ତୁ। ଏ ଲୋକଟା ଗୋଟେ ବଦ୍ଧ ପାଗଳଟାଏ, ତା କଥା କିଛି ଶୁଣନ୍ତୁ ନାହିଁ, ଏଠି ଆଉ ଦଣ୍ଡେ ବି ରହନ୍ତୁ ନାହିଁ। ମୁଁ ଭାଇ ସୌମ୍ୟକୁ ଆଣି ସଙ୍ଗେ ସଙ୍ଗେ ଘର ଭିତରକୁ ପଳାଇ ଆସିଲି। ଲଜ୍ଜାରେ ମୋ ମୁହଁ ପୋଡ଼ି ଯାଉଥାଏ। ଇଏ ବି ମୋ ପଛେ ପଛେ ଚାଲି ଆସିଲେ। ଆମ ସହ ଅନୁଧାବନ କଲା ଯେପରି ଏକ ପ୍ରଚଣ୍ଡ ଭୌତିକ ନିରବତା। ସୌମ୍ୟ ପଳାଇ ଯାଇ ତଳକୁ ମୁହଁ ପୋତି ବିଛଣାରେ ପଡ଼ି ରହିଲା। ଝିଲି ଅସୁମାରି ଅଭିଯୋଗରେ ୟା ମୁହଁକୁ ତା ମୁହଁକୁ ଚାହୁଁଥାଏ, କେବଳ ଅନେକ ପ୍ରଶ୍ନର ଉତ୍ତର ଖୋଜୁଥାଏ, ହେଲେ ସେ କାହାକୁ କିଛି ପଚାରିପାରୁନଥାଏ। ଗଭୀର ରାତ୍ରିରେ ଆମେ ଯେତେବେଳେ ଉପରକୁ ମୁହଁ କରି ପଡ଼ିଥାଉ ମୁର୍ଦ୍ଦାର ଭଳି, ମୋ ପାଖକୁ ଚାହୁଁଥାଏ ସେ କେବଳ, ଅନେକ ପ୍ରଶ୍ନର ଉତ୍ତର ଖୋଜୁଥାଏ, ହେଲେ କାହାକୁ କିଛି ପଚାରିପାରୁନଥାଏ। ମୋ ଛାତି ଥରି ଉଠିଲା ଗୋଟିଏ ପ୍ରଚଣ୍ଡ ହୃତ୍କମ୍ପରେ। ଦେଖିଛୁ ତ ମା, ତୋରି ଆଗରେ ମୁଁ ତାକୁ ଜନ୍ମ ଦେଇଛି। ଏକଥା ଝିଲିକୁ କହିଦେଲି ସିନା, ତଥାପି ମୋ ଭିତରେ ଯେମିତି ପ୍ରତ୍ୟୟ ଆସୁନଥାଏ। ମନ ଭିତରେ ଘାଣ୍ଟି ହେଉଥାଏ ଗୋଟିଏ ପ୍ରଶ୍ନ, ସୌମ୍ୟ ନୀରବ ରହିଲା କାହିଁକି? ତାର ଉତ୍ତର ଭାଇ ମୁଁ ଜମା ପାଇପାରୁନାହିଁ, ଆଉ ଥରେ ବି ତାକୁ ପଚାରିପାରୁନାହିଁ। ସେଇଦିନଠୁ ଆମେ ସୌମ୍ୟର ଖେଳିବା ବୁଲିବା ଉପରେ ପ୍ରତିବନ୍ଧ ଲଗାଇଦେଲୁ। ଯୁଆଡ଼େ ଗଲୁ ସୌମ୍ୟକୁ ସାଙ୍ଗରେ ନେଇକରି ଗଲୁ। ସେ ହରେଇଲା ତାର ସ୍ୱାଧୀନତା, ସାଥୀହୀନ ହୋଇ ଧୀରେ ଧୀରେ ରାଗି ଚିଡ଼ା ଆଉ ଦୁଃଖୀ ପାଲଟି ଯାଉଛି। ପାଠରେ ଆଉ ତାର ମନ ରହୁନାହିଁ, ଅଥଚ ୟା ଭିତରର ଭୟ ଆମକୁ ନୀରବରେ ଖାଇଯାଉଛି। ୟା ଭିତରେ ରାମରୂପ ଆମ ପାଇଁ ଭୂତ ପାଲଟିଗଲାଣି। ଆମର ସ୍ୱପ୍ନରେ ଜାଗରଣରେ ସେ ଆସିଯାଇ କହୁଛି ସେଇ କଥା, ଇଏ ମୋର ଝିଅ, ଇଏ ମୋର ଝିଅ। ସେଇ ଭୟାନକ ଘଟଣାର ପୁନରାବୃତ୍ତି ଆଉ ଯେପରି ନ ହେଉ, ରାମରୂପର ଆଖି ବି ଯେମିତି ନ ପଡ଼େ ସୌମ୍ୟ ଉପରେ। ମାତ୍ର ଅଦ୍ଭୁତ ଭାବରେ ଆମେ ଅନୁଭବ କରୁଛୁ ରାମରୂପ ଯେମିତି ଆମ ଭିତରେ ପଶିଯାଉଛି, ତାକୁ ହିଁ କେନ୍ଦ୍ର କରି ଆମେ ବଞ୍ଚୁଛୁ। ଝରକା ବାଟେ ଚାହିଁଲେ ଦେଖୁଛୁ ପଡ଼ିଆ ଭିତରେ ସିଏ, ଗଛ ତଳେ ସିଏ, ଆମରି ଝରକାକୁ ଚାହିଁ ଠିଆ ହୋଇଛି ସେ। ମାର୍କେଟକୁ ଗଲେ ବି ଆମକୁ କେନ୍ଦ୍ର କରି ଯେପରି ସେ ଘୁରି ବୁଲୁଛି, ଆମରି ଭିତରେ ସେ, ଆମ ବାହାରେ ବି ସେ, ଯେମିତି ପୃଥିବୀର ସବୁ ଜାଗାରେ ସବୁ ସ୍ଥାନରେ କେବଳ ରାମରୂପ, କେବଳ ସେ, ଯେମିତି ଅନବରତ ଖୋଜୁଛି ସେ ସୌମ୍ୟକୁ। ସୌମ୍ୟ ବି ତାକୁ ଦେଖିଦେଲେ କେମିତି ଗୋଟେ ଅସ୍ଥିର ହୋଇଉଠୁଛି। ଭାଇ, ଆମେ ତା କବଳରୁ, ତା ଆଖିରୁ, ତାର ସେଇ ଖୋଜାରୁ ବଞ୍ଚିଯିବାକୁ ଚାହୁଁଛୁ, କେଉଁଠି ବି ଟିକେ ଜାଗା ପାଉନୁ, ଖାଲି ଯାହା ଛଟପଟ ହେଉଛୁ। କହୁ କହୁ ହଠାତ୍ ନୀରବ ହୋଇଗଲା ସଞ୍ଚେତା।
ଆଖିରେ ତାର ଲୁହ ଭରିଗଲା। ମୁଁ ଖୁବ୍ ଭାରାକ୍ରାନ୍ତ ହୋଇପଡ଼ିଥାଏ, ଅସୁସ୍ଥ ବି ଲାଗୁଥାଏ। ଚା କପି ପାଇଁ ସଞ୍ଚିତାକୁ କହି ଉଠିଗଲି ଝରକା ପାଖକୁ। ରାମରୂପ ସିଂ ଠିଆ ହୋଇଛି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସଞ୍ଚିତା, ଲୋକଟା ସମୟରେ ଏତେ ନିକଟକୁ ଆସିପାରିଲା କେମିତି? ଭାଇ, ଆମେ ଭାବୁଛୁ ଏଇ ଖେଳ ବେଳେ ତାକୁ ସେ ଟ୍ରାପ୍ କରିଛି, ସମୟ ଟିକେ ଖାଦ୍ୟ ଲୋଭୀ। ପରେ ଶୁଣିଲୁ ସେ କୁଆଡ଼େ ଆକୁ ଚକୋଲେଟ୍, ଆଇସ୍କ୍ରିମ୍, ଗୁପଚୁପ୍ ଇତ୍ୟାଦି ଦିଏ। ଖେଳବେଳେ ଖୁବ୍ ଉତ୍ସାହିତ କରେ। ଖେଳୁଥିବା ପିଲାମାନଙ୍କୁ ସେମାନଙ୍କର ବାପା ମା କି ଭାଇ ବନ୍ଧୁ ପ୍ରାୟ ଏଇଭଳି ଶ୍ରଦ୍ଧା ଦେଖାନ୍ତି। ଆମେ ବି ଏଭଳି ଅନେକ ଥର କରିଛୁ। ପିଲାମାନଙ୍କର ଆନନ୍ଦ ଆମକୁ ବହୁତ ଭଲ ଲାଗେ, କିନ୍ତୁ ଏଭଳି କଦର୍ଯ୍ୟ ବାହାନା ଭିତରେ ସମୟ ପାଇଁ ଯେ ଏଭଳି ବିପଦ ଛପି ରହିଛି ଏକଥା ଆମେ କଳ୍ପନା କରିପାରିନଥିଲୁ। ସଞ୍ଚିତା ଚା ବଢ଼ାଇ ଦେଲା। ନୀରବରେ ମୁଁ ଚା ତକ ଶେଷ କଲି। ମନେ ହେଲା ଏହାକୁ ସାମ୍ନା କରିବାର ସମୟ ଆସିଛି, ମୋତେ ଯିବାକୁ ହେବ। ସଞ୍ଚିତାକୁ କିଛି ନ କହି ମୁଁ ସେଠୁ ବାହାରି ଆସିଲା ବେଳକୁ ପାହାଚ ତଳେ ଦେଖିଲି ଝିଲି ଓ ସୌମ୍ୟକୁ। ସେମାନେ ଟ୍ୟୁସନରୁ ଫେରୁଥାନ୍ତି। ମୁଁ ସେମାନଙ୍କୁ ଅତିକ୍ରମ କରି ପଳାଇଲି। ରାମରୂପ ସିଂ ସେତେବେଳେ ତା ଘରେ ଥିଲା। ସେ ଅଧା ମେଲା କବାଟର ଘର ଭିତରକୁ ପଶୁ ପଶୁ ମୁଁ ବୁଝିପାରିଲି ଏ ଘରଟା ଗୋଟିଏ ଉଜୁଡ଼ା ଜିଦ୍ଖୋର ଲୋକର। ରାମରୂପ ମୋତେ ଦେଖି କାବା ହୋଇଗଲା, ପଚାରିଲା କିଏ? ମୁଁ କହିଲି ମୁଁ ସୌମ୍ୟର ମାମୁଁ। ସେ ପଚାରିଲା କୁଆଡ଼େ? ତମ ସହ କିଛି ସମୟ କଟେଇବାକୁ, ମୁଁ ଉତ୍ତର ଦେଲି। କୁହ କ'ଣ କହିବ? ସେ ମୋ ସାମ୍ନାରେ ଠିଆ ହୋଇଗଲା। ରାମରୂପ, ତୁମ ସହ ମୁଁ ବନ୍ଧୁତା କରିବାକୁ ଆସିଛି, ଗ୍ରହଣ କରିବ ନା ନାହିଁ? ସୌମ୍ୟ ନାମରେ ହିଁ ଆମେ ବନ୍ଧୁତା କରିବା। ସେ ତମର ଝିଅ? ହଁ, ସେ ମୋର ଭଣଜା। ମୋ ନାଁ କିନ୍ତୁ ଜାଡ଼ୁ, ଜାଡ଼ୁ ଭାଇ। ଜାଡ଼ୁ ଭାଇ, ନିଜ ପାଇଁ ରାମରୂପ ଥରେ ଉଚ୍ଚାରଣ କଲା। ଜାଡ଼ୁ ଭାଇ? ତାପରେ ହୋ ହୋ ହୋଇ ହସି ଉଠିଲା। ମୁଁ ବି ତାହା ସହ ହସି ଉଠିଲି। ହସି ହସି ଆମେ ପରସ୍ପରକୁ ଆଲିଙ୍ଗନ କଲୁ। ସେ ଖୁବ୍ ଖୁସି ଦେଖାଗଲା ଏବଂ କହିଲା, ଜାଡ଼ୁ ଭାଇ, ଅନେକ ଦିନ ହେବ ମୁଁ ବନ୍ଧୁହୀନ ହୋଇପଡ଼ିଛି, ଆଜି ଗୋଟାଏ ଭଲ ଦିନ ମୋ ପାଇଁ, ତମେ ମୋର ବନ୍ଧୁ ହେଲ। ଆଜିର ଏ ସମୟକୁ ଆଉ ଏ ସମ୍ପର୍କକୁ ସ୍ମରଣୀୟ କରିବା ରାମରୂପ, ମୁଁ ପ୍ରସ୍ତାବ ଦେଲି। ରାମରୂପ କେବଳ ହସିଲା ନୀରବରେ, ମୌନ ସମ୍ମତିରେ। ମୁଁ ଜାଣିପାରୁଥିଲି ତାର ଆର୍ଥିକ ସ୍ଥିତି ତାକୁ ନୀରବ କରିଦେଉଛି, ମାତ୍ର ତାର ଉଚ୍ଛ୍ୱାସକୁ ଜାରି ରଖିବା ପାଇଁ କହିଲି, ଲୁନା ବାହାର କର ରାମରୂପ, କିଛି ମଦ ଆଉ ଚିକେନ୍ ନେଇ ଆସିବା। ନିଅ ଏ ହଜାରଟି ଟଙ୍କା ଧର, ଆଉ ଯାହା ମନେ କରିବ ଆଣିବ। ହଁ, ଦୁଇଟା କାର୍ବରି ଚକୋଲେଟ୍ ବି ଆଣିବ, ଶୀଘ୍ର ଫେରିବ, ମୁଁ ଅପେକ୍ଷା କରୁଛି। ରାମରୂପ ବାହାରିଗଲା ଖୁସି ମିଜାଜରେ, ରାତ୍ରିର ସେଇ ନୀରବ ପ୍ରହରରେ, ଲୁନାର ଶବ୍ଦ ଗତିରେ। ବାହାରକୁ ଆସି ମୁଁ ସିଗାରେଟ୍ ଲଗାଇଲି, ମୁକ୍ତ ଆକାଶକୁ, ପରାହତ ପୃଥିବୀକୁ ଚାହିଁଲି ଏବଂ ଧୀରେ ଧୀରେ ପାଦ ପକାଇ ଚାଲିଲି ସେଇ ଦରମଲା ଗଛ ପାଖକୁ, ଯେଉଁଠି ଠିଆ ହୋଇ ତା ଝିଅକୁ ଦେଖିବାକୁ ସଞ୍ଚିତାର ଖୋଲା ଝରକା ଆଡ଼କୁ ଚାହିଁ ରହେ ରାମରୂପ। ମୁଁ ସେହି ଗଛ ତଳେ ଠିଆ ହୋଇଗଲି। ମୋତେ ଲାଗିଲା ମୁଁ ନିଜେ ଯେପରି ରାମରୂପ, ଗେହ୍ଲା ଝିଅଟିକୁ ହରେଇ ତାକୁ ହିଁ ଖୋଜୁଛି କେବଳ। ଦୂରର ସେଇ ଖୋଲା ଝରକା ଭିତରେ ମୋତେ ଦେଖାଯାଉଥିଲା ଝିଅଟିଏ, ଅବିକଳ, ମୋ ଝିଅ ରୂପା ଭଳି ଠିଆ ହୋଇଛି, ଚାହିଁଛି ମୋତେ। ଟିକିଏ ଦୂରକୁ ଘୁଞ୍ଚି ଆସି ନିଜକୁ ନିଜେ ପଚାରିଲି, କିଏ ସେ? ରୂପା ନା ସୌମ୍ୟ? କୁହ ତ ରାମରୂପ, କୁହ ଅଜୟ ବାବୁ। ସଞ୍ଚିତା, ସାପ ନା ଦୌଡ଼ି?